10 ଜଣରୁ 9 ଜଣ ଇଣ୍ଡିଆନ୍ ଓମେନ୍ ଫାଇନାନ୍ସିଆଲ ଡିସିସନ୍ ପାଇଁକିନା ମୋଷ୍ଟଲି ତାଙ୍କର ମେଲ୍ ପାର୍ଟନର ଉପରେ ଡିପେଣ୍ଡ କରନ୍ତି। ଆଉ 50% ୱାର୍କିଂ ଓମେନ୍ ଇଭେନ୍ ପଇସା ବିଷୟରେ ଡିସ୍କସ୍ ନ କରିକିନା ଚୁପ୍ ବି ରହନ୍ତି। ତ ଗୋଟେ ହେଲ୍ଦି ରିଲେସନସିପ୍ ଆଉ ଗୋଟେ ହେଲ୍ଦି ଫାଇନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରିବା ପାଇଁ ହେଲେ ଯଦି ଆପଣମାନେ ବିବାହ କରିଥାନ୍ତି ତାହେଲେ 2 ଜଣ ପାର୍ଟନର ଭିତରେ ଡିସ୍କସନ୍ ହବା ନିହାତି ଜରୁରୀ। ଆଉ ଆପଣମାନେ 50-50 ପାର୍ଟନରସିପ୍ରେ ସବୁ କାମ କରିପାରନ୍ତି, ଡିସ୍କସ୍ କରନ୍ତୁ। ଆଉ ନିଜର ବ୍ୟାଙ୍କ ଆକାଉଣ୍ଟ ସେ ମେଲ୍ ପାର୍ଟନର ହଉ ବା ଫିମେଲ୍ ପାର୍ଟନର ହଉ ନିଜର ବ୍ୟାଙ୍କ ଆକାଉଣ୍ଟକୁ ନିଜ କଣ୍ଟ୍ରୋଲରେ ରଖନ୍ତୁ। ଦରକାର ହେଲେ ଗୋଟେ କମନ୍ ଜଏଣ୍ଟ ଆକାଉଣ୍ଟ କରିନିଅନ୍ତୁ, ଯୋଉଟା କି କମନ୍ ଏକ୍ସପେନ୍ସ ପାଇଁକିନା। ଆଉ ଏକ୍ସପେନ୍ସ ଆପଣଙ୍କର ମନ୍ଥଲି ଯୋଉ ଏକ୍ସପେନ୍ସଟା ସେଟା ଆପଣମାନେ ଫେୟାର ଭାବରେ ସ୍ପ୍ଲିଟ୍ କରିନିଅନ୍ତୁ, ତାହେଲେ ଆପଣ ଇକ୍ୱାଲ ପାର୍ଟନରସିପ୍ ବି କରିପାରିବେ। ଆଉ ଗୋଟେ ହେଲ୍ଦି ରିଲେସନସିପ୍ ସହିତ ଆପଣ ହେଲ୍ଦି ଫାଇନାନ୍ସିଆଲ ଫ୍ରିଡମ୍ ବି ଆଚିଭ୍ କରିପାରିବେ। ଆଉ ଘର ପାଇଁ ଯଦି ଆପଣମାନେ କାର୍ କିଣନ୍ତୁ ବା କିଛି ବଡ଼ ଆସେଟ୍ ଯଦି କିଣିଲେ ତାହେଲେ 2 ଜଣ ଯାକ କୋ ଓନର ରୁହନ୍ତୁ, ଜଣେ ଙ୍କ ନାଁରେ ରଖନ୍ତୁ ନାହିଁ। ଏଇଟା ଆପଣମାନଙ୍କର ରିଲେସନସିପ୍ ବି ବିଲ୍ଡ କରିବ ଆଉ ତା ସହିତ ଆପଣମାନଙ୍କୁ ଫାଇନାନ୍ସିଆଲି ବି ଆପଣମାନଙ୍କୁ ଫିଲ୍ ହବ ଯେ ଆପଣମାନେ ବି ଏଥିରେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ବୋଲିକିନା। ତାପରେ ଆପଣମାନଙ୍କର ବହୁତ ଲୋକ ଭାବନ୍ତି ଯେ ପଇସା ବିଷୟରେ ଡିସ୍କସ୍ କଲେ ରିଲେସନସିପ୍ କାଟିଯିବ। ନା, ଯଦି ଠିକ୍ ରିଲେସନସିପ୍ ହେଇଥିବ ତାହେଲେ ପଇସା ଡିସ୍କସନରେ ରିଲେସନସିପ୍ ଆହୁରି ଷ୍ଟ୍ରଙ୍ଗ ହବ। ରିଲେସନସିପ୍ କେବେ ବି ଆପଣମାନଙ୍କର କଟିବ ନାହିଁ। ତ ଯଦି ଆପଣମାନଙ୍କର ଏଥିରେ କ'ଣ ମତାମତ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏଇଭଳି ଫାଇନାନ୍ସିଆଲ ଟିପ୍ସ ପାଇଁ ଫାଇନାନ୍ସିଆଲ ଫ୍ରିଡମ୍ ଆଡ଼କୁ କେମିତି ଆଗକୁ ବଢ଼ିବେ ଜାଣିବା ପାଇଁକିନା ମୋ ଚ୍ୟାନେଲ ରୁପି ରହସ୍ୟକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।